ଚାକରା ତେଲ ହାତ ପୁଡ଼ି ସେ ଖାଇବ ସେ ଖାଇବ ବୋଧେ ପଥରଟା ବାନ୍ଧିଦେଲେ ହଁ ସେ ଖାଇବ ସେ ଖାଇବ ଖାଇବ ଲୋକ ଠିଆ ହେଇଛି ବଡ଼ ହାତୀ ପୁଣି ଆସିବ ଆଉ ତାର ବଡ଼ଟା ଅଛି ଏଟା ଠିକ ବଡ଼ଟା ଅଛି ଭିତରେ ଭାଇ ଛାଡ଼ିଦେଇ ଯାଇଛ ହାତୀ ଦେଖିଲା ଜିନିଷ ନଷ୍ଟ ମଷ୍ଟ କରୁଛି ଖାଇବା ପାଇଁ ବାଣପୁରା ଭୀମନେ କାମ କାଢିବେ ମାନେ ଏ ବାଣ୍ଡ କରୁଛନ୍ତି ମା ଆଜ୍ଞା ରୋଡ଼ ଉପରେ ଗାଡ଼ିଟାକୁ ପଳାଅ ଗାଡ଼ିଟାକୁ ଭାଇ ପଳାଅ ପଳା ଭାଇ ରାମ।